ଗୁଡ୍ ଇଭିନିଂ ଏଭ୍ରିୱାନ୍, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ରାଜ୍ୟରେ ସଂକ୍ରମଣ ଦ୍ରୁତଗତିରେ ବଢ଼ି ଚାଲିଛି। ସେହିପରି ଅନ୍ୟ ଜିଲ୍ଲା ଅପେକ୍ଷା ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ସାମାନ୍ୟ ରହିଥିଲେ ମଧ୍ୟ ଆଜି ଆକ୍ରାନ୍ତଙ୍କ ସଂଖ୍ୟାରେ ବୃଦ୍ଧି ହୋଇଛି। ଗଞ୍ଜାମ ଜିଲ୍ଲାରେ ଗତକାଲି 12 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଆଜି 80 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି ଆଜି ଜିଲ୍ଲା ପ୍ରଶାସନ କଟକଣା କଡ଼ାକଡ଼ି କରିଛି। ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଉପରେ ଆଗାମୀ 7 ଦିନ ଯାଏଁ କଟକଣା ଲାଗିଛି। ଆସନ୍ତା 21 ତାରିଖ ଯାଏଁ ସବୁ ଧର୍ମାନୁଷ୍ଠାନ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ଜିଲ୍ଲାର ପାର୍କ, ଖେଳ ପଡ଼ିଆ, ସମୁଦ୍ର ବେଳାଭୂମି ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। 2 ନମ୍ବର ଅପଡେଟ୍ ରହିଛି, ନିର୍ବାଚନ କମିଶନରଙ୍କ ଆଦେଶ ବିରୋଧରେ ଧାରଣାରେ ବସିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନିର୍ବାଚନ ପ୍ରଚାର ଉପରେ 24 ଘଣ୍ଟା ପ୍ରତିବନ୍ଧକ ଲଗାଇଥିଲେ ନିର୍ବାଚନ କମିଶନର ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ପୁରୀକୁ ଘାରିଛି କରୋନା ଚିନ୍ତା। ଏହାରି ଭିତରେ ପୁରୀ ଶ୍ରୀମନ୍ଦିରର 10 ଜଣ ସେବାୟତ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏଥିସହିତ ସେବାୟତଙ୍କ ପରିବାରରେ ବି 2 ଜଣ ସଦସ୍ୟ କରୋନା ସଂକ୍ରମିତ ହୋଇଛନ୍ତି। ସେହିଭଳି ପୁରୀ ରେଳ ଷ୍ଟେସନରେ ଆଣ୍ଟିଜେନ୍ ଟେଷ୍ଟ ବେଳେ ଜଣେ ବାଳିକା ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ରହିଛି। ଆଜି ରାଜ୍ୟରେ ଚିହ୍ନଟ ହୋଇଥିବା ମୋଟ ପଜିଟିଭଙ୍କ ମଧ୍ୟରୁ ପୁରୀ ଜିଲ୍ଲାରୁ 53 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିର ସେବାୟତ କରୋନା ସଂକ୍ରମଣ ଚିହ୍ନଟ ହେବା ପରେ ଏବେ ପୁଣି ଶ୍ରୀମନ୍ଦିରରେ କୋଭିଡ କଟକଣାକୁ ଆହୁରି କଡ଼ାକଡ଼ି କରାଯାଇପାରେ ବୋଲି ଆଶଙ୍କା ରହୁଛି। 4 ନମ୍ବର ଅପଡେଟ୍ ରହିଛି, ଗୋଟିଏ ପଟେ ରାଜ୍ୟରେ କରୋନା କାୟା ମେଲାଉଥିବା ବେଳେ ଅନ୍ୟପଟେ ଆକ୍ସନ୍ ମୋଡ୍କୁ ଆସିଛି ବିଏମ୍ସି। ରାଜ୍ୟରେ ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ବିମାନ ବନ୍ଦରରେ କରୋନା କଟକଣା କଡ଼ାକଡ଼ି କରାଯାଇଛି। ବିଏମ୍ସି ପକ୍ଷରୁ ଯାହାକି ଏହି ଟିମ୍ କଡ଼ାକଡ଼ି ଭାବେ ଯାଞ୍ଚ କରୁଛନ୍ତି। ବିଦେଶରୁ ଆସୁଥିବା ଯାତ୍ରୀମାନଙ୍କର ସ୍କ୍ରିନିଂ କରାଯାଉଛି। କିଛି ଲକ୍ଷଣ ପ୍ରକାଶ ପାଇଲେ ସେମାନଙ୍କର ଆଣ୍ଟିଜେନ୍ ପରୀକ୍ଷା କରାଯିବାର ବ୍ୟବସ୍ଥା ରହିଛି। ଏପରିକି କରୋନା ଲକ୍ଷଣ ଦେଖାଗଲେ ସେମାନଙ୍କୁ କୋଭିଡ ମେଡିକାଲ ପଠାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। 5 ନମ୍ବର ଅପଡେଟ୍ ରହିଛି, ଭାରତକୁ ମିଳିଲା ତୃତୀୟ କରୋନା ଟିକା। ଦେଶରେ ସଂକ୍ରମଣ ବୃଦ୍ଧି ଉପରମୁହାଁ ହୋଇଥିବା ବେଳେ ଏହାର ମୁକାବିଲା ପାଇଁ ରୁଷର ସ୍ପୁଟନିକ୍ ଭି କରୋନା ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି Drug Controller General of India ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ଦେଶରେ କରୋନା ମିଟର ଉପରମୁହାଁ, ହୁ ହୁ ହେଇ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 1,61,736 କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ସେହିପରି ଗୋଟିଏ ଦିନରେ 879 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରା ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିନ୍ତୁ ଏହାପରେ ରାଜ୍ୟର ତାପମାତ୍ରା ପ୍ରାୟତଃ 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ଘଟିବ। ଅନ୍ୟପଟେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ଫଳରେ ତାପମାତ୍ରା ବିଶେଷ ବଢ଼ିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ଯେ ଅପରାହ୍ନ ଆଡ଼କୁ ଆଜି କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର ଆଦି ଜିଲ୍ଲାରେ ବର୍ଷା ହେବ ବୋଲି ସୂଚନା ରହିଛି। ସେହିପରି 14 ତାରିଖ ଦିନ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ଗଜପତି ଓ ରାୟଗଡ଼ା ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଥିବା ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 24 ଘଣ୍ଟାରେ 1784 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1038 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 749 ଜଣ ଲୋକାଲ କେସ୍ ବୋଲି ସୂଚନା ରହିଛି। ନୂଆପଡ଼ାରେ ସର୍ବାଧିକ 303 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି କରୋନାରେ ଆକ୍ରାନ୍ତ ହୋଇ 2 ଜଣଙ୍କର ମୃତ୍ୟୁ ହୋଇଥିବା ଆଜି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ପଶ୍ଚିମବଙ୍ଗ, ଆସାମ ସମେତ ବିଧାନସଭା ନିର୍ବାଚନ ହେଉଥିବା ଚାରି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ଗତ 2 ସପ୍ତାହ ମଧ୍ୟରେ ସଂକ୍ରମଣ ଦ୍ରୁତଗତିରେ ବଢ଼ିବାରେ ଲାଗିଛି। ନିର୍ବାଚନ ତାରିଖ ଘୋଷଣା ହେବା ପରେ ପ୍ରଚାର ଆହୁରି ଜୋରଦାର ହୋଇଛି ଆଉ ଭିଡ଼ ବି ଜମୁଛି। ରାଲି ଏବଂ ରୋଡ୍ ଶୋ ସମୟରେ କୌଣସି କରୋନା ନିୟମ ପାଳନ କରାଯାଉନି। ତାରି ଭିତରେ 14 ଦିନ ମଧ୍ୟରେ ନିର୍ବାଚନ ଥିବା ରାଜ୍ୟମାନଙ୍କରେ ସଂକ୍ରମଣ ମାମଲା 300 ପ୍ରତିଶତରୁ ଅଧିକ ବୃଦ୍ଧି ପାଉଥିବା ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ଦ୍ୱିତୀୟ ଲହରୀର କରୋନାର ନୂଆ ଲକ୍ଷଣ। ପାଟିରେ ଘା ହେବା, ପାକସ୍ଥଳୀରେ ସମସ୍ୟା, ଆଖିରେ ଯନ୍ତ୍ରଣା, ଚର୍ମରେ ସଂକ୍ରମଣ। ନୂଆ ଷ୍ଟ୍ରେନ୍ର ସଂକ୍ରମଣରେ ଉପରୋକ୍ତ ଲକ୍ଷଣ ସହିତ ହାତ, ଗୋଡ଼, ଆଙ୍ଗୁଠିର ରଙ୍ଗ ପରିବର୍ତ୍ତନ ହେଉଛି। ତେଣୁ ଏହିସବୁ ଲକ୍ଷଣ ପ୍ରତି ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। 11 ନମ୍ବର ଅପଡେଟ୍ ରହିଛି, ରାଜଧାନୀ ଭୁବନେଶ୍ୱରରେ 73 ବର୍ଷରେ ପାଦ ଦେଇଛି। ଭୁବନେଶ୍ୱର ପ୍ରତିଷ୍ଠା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏକ ମନ୍ଦିର ମାଳିନୀ ସହରରୁ ଭୁବନେଶ୍ୱର ଏକ ବିଶ୍ୱସ୍ତରୀୟ ସହର, smart city, sports capital of ଇଣ୍ଡିଆରେ ପରିଣତ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି। ଏଥିସହିତ ଭୁବନେଶ୍ୱର ସ୍ମାରକୀ, ସଂସ୍କୃତି, ଐତିହ୍ୟକୁ ସଂରକ୍ଷଣ କରି ଭୁବନେଶ୍ୱରକୁ ଏକ ଜୀବନ୍ତ ଶରୀର ଭାବେ ବିକଶିତ କରିବାକୁ ନିରନ୍ତର ପ୍ରୟାସ କରାଯାଉଥିବା ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି। 12 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଆଜି 43,550 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,510 ଟଙ୍କା ଥିବା ରେକର୍ଡ କରାଯାଇଛି। 13 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 91 ଟଙ୍କା 62 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 88 ଟଙ୍କା 46 ପଇସା ରହିଥିବା ରେକର୍ଡ କରାଯାଇଛି। 14 ନମ୍ବର ଅପଡେଟ୍ ରହିଛି, ମହାରାଷ୍ଟ୍ରରେ କରୋନା ସଂକ୍ରମଣ ବଢ଼ୁଥିବା ସମୟରେ ସେଣ୍ଟ୍ରାଲ ରେଲୱେର ଏପ୍ରିଲ ମାସ ଶେଷ ପର୍ଯ୍ୟନ୍ତ 106ଟି ସ୍ପେଶାଲ ଟ୍ରେନ୍ର ଘୋଷଣା କରିଛି। ରେଲୱେ ମୁମ୍ବାଇ, ପୁନେ ଆଉ ସୋଲାପୁର ଉତ୍ତର ଭାରତକୁ ସ୍ପେଶାଲ ଟ୍ରେନ୍ର ଶୁଭାରମ୍ଭ କରିଛି। ରେଲୱେ ତରଫରୁ କୁହାଯାଇଛି ଯେ ଦରକାର ପଡ଼ିଲେ ଆହୁରି ମଧ୍ୟ ଟ୍ରେନ୍ ଚଲାଯିବ। 15 ନମ୍ବର ଅପଡେଟ୍ ରହିଛି, ହାଇଦରର ସହଯୋଗୀ ୟାକୁବକୁ ଗିରଫ କଲା ପୋଲିସ। ଗ୍ୟାଙ୍ଗଷ୍ଟାର ବର୍ତ୍ତମାନ ସୁଦ୍ଧା ପତ୍ତା ମିଳୁନି। 16 ନମ୍ବର ଅପଡେଟ୍ ରହିଛି, ସେୟାର ବଜାରକୁ ଲକଡାଉନ ଭୟ, ମାର୍କେଟ ହ୍ରାସ ହେଲା, 1708 ପଏଣ୍ଟ ତଳୁ ଖସିଲା ବୋଲି ସୂଚନା ରହିଛି, ଯାହାକି ନିବେଶକମାନଙ୍କର ବହୁତ ସାରା କ୍ଷତି ହୋଇଥିବା ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଙ୍ଗଳବାର ଦିନ ପ୍ରେସ୍ କନଫରେନ୍ସିଂରେ କହିଛନ୍ତି, ବହୁତ ଜରୁରୀ ହେଲେ ଘରକୁ ପଦାରୁ ବାହାରନ୍ତୁ। ପ୍ରତି କୋଭିଡ ନିୟମର ପାଳନ କରି ଘରକୁ ବାହାରନ୍ତୁ। ବର୍ତ୍ତମାନର ଅବସ୍ଥା ଦେଖି ତୁରନ୍ତ ବିଏସ୍ସି ପରୀକ୍ଷାକୁ ରଦ୍ଦ କରାଯିବା ଉଚିତ ବୋଲି ସେ କହିଛନ୍ତି। ବର୍ତ୍ତମାନ ଅବସ୍ଥାରେ ଏହା ଉତ୍ତମ ହେବ। 18 ନମ୍ବର ଅପଡେଟ୍ ରହିଛି, ରାସନ ଦୋକାନ ଆପଣଙ୍କ ଘର ନିକଟରେ ଅଛି କି ନାହିଁ, ମେରା ରାସନ ଆପ୍ରେ ଜାଣନ୍ତୁ। 5 ଲକ୍ଷ ଲୋକ ଏହାକୁ ୟୁଜ୍ କରୁଛନ୍ତି। ଏହା ଭାରତ ସରକାରଙ୍କ ଦ୍ୱାରା ଗତ ମାସରେ ମୋର ରାସନ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କରାଯାଇଛି। ଆପଣମାନେ ଯଦି ପ୍ରବାସୀ, ତାହେଲେ ଆପ୍ଲିକେସନ୍ର ୟୁଜ୍ କରିପାରିବେ, ଯାହାଫଳରେ ଆପଣମାନେ ଯେକୌଣସି ଜାଗାରେ ରହିଲେ ମଧ୍ୟ ଆପଣଙ୍କ ଆଖପାଖରେ କେଉଁ ଜାଗାରେ ରାସନ ମିଳୁଛି, ଆପଣମାନେ ଆପ୍ଲିକେସନ୍ ମାଧ୍ୟମରେ ଜାଣିପାରିବେ। 19 ନମ୍ବର ଅପଡେଟ୍ ରହୁଛି, କରୋନା ସଂକ୍ରମଣର ମୁକାବିଲା ପାଇଁ ପୋଲିସ ଚଳାଇଛି ସ୍ପେଶାଲ ଡ୍ରାଇଭ୍। ଅମାନିଆମାନଙ୍କୁ ସାବାଡ଼ କରାଯାଉଛି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଗତ 6 ଦିନରେ ରାଜ୍ୟରୁ ଆଦାୟ ହୋଇଛି 1,88,45,150 ଟଙ୍କା। 66,046 ଜଣ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଛି। ଏନେଇ ରାଜ୍ୟ ପୋଲିସ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 20 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ କରୋନା ଟିକାର ଅଭାବ। ବର୍ତ୍ତମାନ 500 କେନ୍ଦ୍ରରେ ଟିକାକରଣ ଚାଲିଛି। ଟିକାର ଅଭାବରୁ 11ଟି ଜିଲ୍ଲାରେ ଟିକାକରଣ ସମ୍ପୂର୍ଣ୍ଣ ବନ୍ଦ ରହିଛି। ତ ସେହି ଜିଲ୍ଲାଗୁଡ଼ିକ ହେଉଛି ଯାଜପୁର, ଭଦ୍ରକ, ପୁରୀ, ନୟାଗଡ଼, ସୋନପୁର, ଗଜପତି, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ଢେଙ୍କାନାଳ, କୋରାପୁଟ ରହିଥିବା ସୂଚନା ରହିଛି। ରାଜ୍ୟକୁ କେନ୍ଦ୍ର କମ୍ ଟିକା ଦେଇଛି। ଅଧିକ ଟିକା ପାଇଁ ପୁଣି କେନ୍ଦ୍ରକୁ ଚିଠି ଲେଖାଯାଇଥିବା ସୂଚନା ରହିଛି। 21 ନମ୍ବର ଅପଡେଟ୍ ରହିଛି, କଳାହାଣ୍ଡିରେ 25 ଶିକ୍ଷକ ବହିଷ୍କୃତ ହୋଇଛନ୍ତି। ଜାଲ ସାର୍ଟିଫିକେଟ୍ ଦେଇ କରୁଥିଲେ ଶିକ୍ଷକତା। କୌଣସି ସୂତ୍ରରୁ ଜିଲ୍ଲା ଶିକ୍ଷା ବିଭାଗ ଏହାର ସୁରାଗ ପାଇ ଶିକ୍ଷକମାନଙ୍କ ସାର୍ଟିଫିକେଟ୍ ଯାଞ୍ଚ ଚଲାଇଥିଲା। ଏହି ସମୟରେ ପ୍ରଥମ ପର୍ଯ୍ୟାୟରେ 25 ଜଣ ଜାଲ ସାର୍ଟିଫିକେଟ୍ଧାରୀ ଶିକ୍ଷକଙ୍କୁ ଠାବ କରିପାରିଛି। ଏହା ନେଇ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀମାନଙ୍କୁ ଏହି ଶିକ୍ଷକମାନଙ୍କ ନାଁରେ ଫୌଜଦାରୀ ମାମଲା ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାରେ ଆହୁରି ଅଧିକ ଶିକ୍ଷକ ଜାଲ ସାର୍ଟିଫିକେଟ୍ରେ କାର୍ଯ୍ୟ କରୁଥିବା ଆଶଙ୍କା କରାଯାଉଛି। ତା ସହିତ ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟାକୁ ଆହୁରି ଅଧିକ କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। 22 ନମ୍ବର ଅପଡେଟ୍ ରହିଛି, କେତେକ ସମୟରେ ବଡ଼ ବଡ଼ ଗ୍ରହାଣୁ ପିଣ୍ଡ ପୃଥିବୀ ଆଡ଼କୁ ତୀବ୍ର ବେଗରେ ମାଡ଼ି ଆସିଥାନ୍ତି। ଏଭଳି ଗ୍ରହାଣୁ ପିଣ୍ଡ ଯୋଗୁଁ ଅତୀତରେ ଡାଇନେସର ଭଳି ବୃହତ୍କାୟ ପ୍ରାଣୀ ପୃଥିବୀ ପୃଷ୍ଠରୁ ଲୋପ ପାଇଯାଇଥିଲେ। ପରବର୍ତ୍ତୀ ସମୟରେ ପୁଣି ପୃଥିବୀର ସୃଜନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ଏଭଳି ପ୍ରାକୃତିକ ବିପଦଠାରୁ ପୃଥିବୀକୁ ସୁରକ୍ଷିତ ରଖିବା ପାଇଁ ଆମେରିକାର ମହାକାଶ ବିଜ୍ଞାନମାନେ ଉଦ୍ୟମ ଆରମ୍ଭ କରିଛନ୍ତି। ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଗ୍ରହାଣୁ ପିଣ୍ଡ ଉପରେ ଆଣବିକ ବୋମା ମାଡ଼ କରିବାକୁ ମହାକାଶ ବିଜ୍ଞାନ ଚିନ୍ତା କରୁଛନ୍ତି। ଫଳରେ ପ୍ରଚଣ୍ଡ ଧକ୍କାରୁ ପୃଥିବୀକୁ ସୁରକ୍ଷିତ ରଖାଯାଇପାରିବ। ନାସା ଅନୁସାରେ ଆସନ୍ତା 100 ବର୍ଷ ମଧ୍ୟରେ 22 ଟନ୍ ବୃହତ୍ ଗ୍ରହାଣୁ ପିଣ୍ଡ ପୃଥିବୀ ସହିତ ଧକ୍କା ହେବାର ଆଶଙ୍କା ରହିଛି। ଏଭଳି ସ୍ଥିତିରେ ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଗ୍ରହାଣୁ ପିଣ୍ଡ ଉପରେ ଆଣବିକ ବୋମା ମାଡ଼ କରି ଏହାକୁ ଧ୍ୱଂସ କରାଯିବ ଅବା ଏହାକୁ ଗତିପଥରୁ ବିଚ୍ୟୁତ କରାଯାଇପାରିବ, ଯାହାଦ୍ୱାରା ପୃଥିବୀ ଆଉ ଧ୍ୱଂସ ହେବାର ଆଶଙ୍କା ରହିବ ନାହିଁ ବୋଲି ମହାକାଶ ବିଜ୍ଞାନୀମାନେ ମତ ଦେଇଛନ୍ତି। 23 ନମ୍ବର ଅପଡେଟ୍ ରହିଛି, ଦେଶରେ କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଦ୍ରୁତଗତିରେ ବୃଦ୍ଧି ପାଉଥିବା ଦେଖାଦେଇଛି, ଯାହା ସମସ୍ତ ସ୍ଥାନରେ ଭୟର ବାତାବରଣ ଖେଳାଇ ଦେଇଛି। କରୋନାର ପ୍ରଥମ ପର୍ଯ୍ୟାୟ ବୟସ୍କ ଆଉ ପୂର୍ବରୁ ଅନ୍ୟ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ପାଇଁ ବିପଦପୂର୍ଣ୍ଣ ଥିଲା, କିନ୍ତୁ କରୋନାର ଦ୍ୱିତୀୟ ପର୍ଯ୍ୟାୟ ଯୁବା ବୟସ ଆଉ ଶିଶୁଙ୍କ ପାଇଁ କ୍ଷତିକାରକ ବୋଲି କୁହାଯାଉଛି। ପିଲାଙ୍କ ପାଇଁ ବର୍ତ୍ତମାନ କୌଣସି କରୋନା ଭ୍ୟାକ୍ସିନ୍ ନଥିବାରୁ ଏହା ଅଧିକ ଚିନ୍ତାର ବିଷୟ ପାଲଟିଛି। ପିଲାଙ୍କ ମଧ୍ୟରେ ଦେଖାଯାଉଥିବା ଲକ୍ଷଣ ହେଉଛି ମୁଣ୍ଡବିନ୍ଧା, ଜ୍ୱର, ଗଳା ଯନ୍ତ୍ରଣା, ଥଣ୍ଡାର ସାଧାରଣ ଲକ୍ଷଣ, ଶରୀରରେ ଚର୍ମରେ ଲାଲ ଦାଗ, ଦେହ ହାତ ସହିତ ଆଣ୍ଠୁଗଣ୍ଠି ଯନ୍ତ୍ରଣା, ଓଠ ଅଧିକ ଫାଟିବା, ଥକାପଣ, ପେଟଜନିତ ସମସ୍ୟା, ମାଂସପେଶୀ ଯନ୍ତ୍ରଣା, ନବଜାତ ଓ ଶିଶୁର ଶରୀରର ଅଙ୍ଗ ପରିବର୍ତ୍ତନ ହେବା, ଭୋକ ନ ହେବା, ବାନ୍ତି ହେବା, ଅଧିକ ଜ୍ୱର ହେବା ଆଦି ଲକ୍ଷଣକୁ ଅଣଦେଖା କରିବା ଉଚିତ ନୁହେଁ ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ତେଣୁ କମ୍ ବୟସ ଆଉ ଶିଶୁମାନଙ୍କ ପାଇଁ ସାବଧାନ ସମସ୍ତେ ରୁହନ୍ତୁ। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। Thank you for watching this video. Jay Jagannath, Vande Mataram.